ପୂର୍ବତନ ସଭାପତି ହନୁଗୌଡ଼ଙ୍କ ଶ୍ରାଦ୍ଧବାର୍ଷିକୀରେ ଚାରା ରୋପଣ। ଦିଗପହଣ୍ଡି ବ୍ଲକ କୈଠଖଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପ୍ରଧାନ ଶିକ୍ଷକ ଏବଂ ତିନି ତାଲୁକା 16 ଖଣ୍ଡ ଗୋପାଳ ସମାଜର ସଭାପତି ସ୍ୱର୍ଗୀୟ ହନୁଗୌଡ଼ଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ରବିବାର ଦିନ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋପାଳ ସମାଜ ତରଫରୁ ସ୍ଥାନୀୟ ସଭାଗୃହ ପରିସରରେ ସ୍ୱର୍ଗୀୟ ଶ୍ରୀ ଗୌଡ଼ଙ୍କ ସୁପୁତ୍ର ତଥା କୈଠଖଣ୍ଡି ସରପଞ୍ଚ ଓ ସମାଜ ସଭାପତି ମନୋରଞ୍ଜନ ଗୌଡ଼ଙ୍କ ସଂଯୋଜନାରେ ଆୟୋଜିତ ସ୍ମୃତି ସଭାରେ ଦିଗପହଣ୍ଡି ବନାଞ୍ଚଳ ଅଧିକାରୀ ଦିବ୍ୟରଞ୍ଜନ ସାହୁ, ବନପାଳ ସନ୍ତୋଷ କୁମାର ବିଶୋଇ, ରତ୍ନ ବ୍ରହ୍ମପୁର ଲାୟନ୍ସ କ୍ଲବ ଡାଇମଣ୍ଡ ସଭାପତି ପ୍ରଫେସର ଡକ୍ଟର ବିନାୟକ ପଟ୍ଟନାୟକ, ପୂର୍ବତନ ସଭାପତି ପ୍ରଫେସର ଡକ୍ଟର ସଙ୍ଗୀତା ବାବୁ, ସମ୍ପାଦକ ବିଜୟ କୁମାର ସୁବୁଧି, କୋଷାଧ୍ୟକ୍ଷ ସରୋଜ ପଣ୍ଡା, ଏସ୍ ରେଣୁକା, ରାଧାକାନ୍ତ ମହାଙ୍କୋଟ, ରବିଚନ୍ଦ୍ର ଗୌଡ଼, ପୀତାମ୍ବର ଗୌଡ଼, ନାରାୟଣ ମହାଙ୍କୁଡ଼, ଉଲ୍ଲାସ ଗୌଡ଼ ସମେତ ବହୁ କ୍ଲବ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱର୍ଗୀୟ ହନୁଗୌଡ଼ଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଶୋକ ସଭା ପାଳନ କରାଯାଇଥିଲା। ଏହାପରେ ଗୋପାଳ ସମାଜ, ବନ ବିଭାଗ ଏବଂ ଲାୟନ୍ସ କ୍ଲବର ମିଳିତ ଆନୁକୂଲ୍ୟରେ କୈଠଖଣ୍ଡି ପଞ୍ଚାୟତ ଦାମୋଦରପୁର ଗାଇଡା ରାସ୍ତା ପାର୍ଶ୍ୱରେ ଚାରା ରୋପଣ କରାଯାଇଥିଲା। ଏଥିସହ ସମାଜ ଗୃହ ଚତୁଃପାର୍ଶ୍ୱରେ 200 ଚାରା ରୋପଣ କରାଯାଇଥିବା ବେଳେ ଆଗାମୀ ଦିନରେ ପରିବେଶକୁ ସୁରକ୍ଷା ନିମନ୍ତେ ବିଭିନ୍ନ ଔଷଧୀୟ ଗୁଣ ଚାରା ରୋପଣ କରାଯିବ ବୋଲି ସଭାପତି ଶ୍ରୀ ଗୌଡ଼ କହିଛନ୍ତି। ପ୍ରଫୁଲ୍ଲ ଗୌଡ଼, ବିଜୟ ଗୌଡ଼, କିଶୋର ଗୌଡ଼, ରାମହରି ଗୌଡ଼, ସନ୍ତୋଷ ଗୌଡ଼, ଆଦିକନ୍ତ ଗୌଡ଼, କାଳୁ ଗୌଡ଼, ଅରକ୍ଷିତ ଗୌଡ଼, ବୁଲୁ ଗୌଡ଼, କୁଶ ଗୌଡ଼, ପଦ୍ମନାଭ ଗୌଡ଼ ସମେତ ଅନେକ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ। ନମସ୍କାର। ଦେଖନ୍ତୁ, ଆଜି ପିତା ସ୍ୱର୍ଗତ ହନୁଗୌଡ଼, ଯିଏକି ଆମ ସମାଜର ଦୀର୍ଘ 40 ବର୍ଷ ହେଲା ନେତୃତ୍ୱ ନେଉଥିଲେ, ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆମର ଯେଉଁ ସମାଜର ଗୃହ ଅଛି ଦିଗପହଣ୍ଡି ଠାରେ, ଆମେ ଆଜି ଚାରା ରୋପଣ କଲୁ। ଏଠାରେ ଆଜି ଆମ ସମାଜର ବିଭିନ୍ନ ପ୍ରାନ୍ତରୁ ଆମର ସମସ୍ତ କର୍ମକର୍ତ୍ତା ଆସିଥିଲେ। ତା ସାଙ୍ଗରେ ବ୍ରହ୍ମପୁର ଲାୟନ୍ସ କ୍ଲବ୍ ମଧ୍ୟ ଆସି ସହଯୋଗ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ହେଲା। ତା ସାଙ୍ଗରେ ଶୋକ ସଭା ସହିତ ଆମେ ବୃକ୍ଷରୋପଣ, ଚାରା ରୋପଣ, ଆମର ଏ ଯେଉଁ ଅଛି ଆମ ସମାଜର କମ୍ୟୁନିଟି, ଏଠି ସବୁ ଏଟାକୁ ତାର ଚତୁଃପାର୍ଶ୍ୱରେ ଗଛ ଲଗାଇବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଆଗାମୀ ଦିନରେ ଏ ଗୋପାଳ ସମାଜ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ହାତକୁ ନେବ। ବ୍ଲଡ଼ କ୍ୟାମ୍ପ ସାଙ୍ଗରେ ଆମର ହେଲ୍ଥ କ୍ୟାମ୍ପ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ନେବା ପାଇଁ ଆଜି ନିଷ୍ପତ୍ତି ହେଇଛି। ଯିଏକି ଆମର ତିନି ତାଲୁକାର ଦୀର୍ଘ ଦିନ ନେତୃତ୍ୱ ନେଇଥିଲେ ସ୍ୱର୍ଗତ ହନୁଗୌଡ଼, ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ତା ସହିତ ଗୋପାଳ ସମାଜଠାରେ ଯେଉଁ ଅନୁଷ୍ଠିତ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଆମେ ବ୍ରହ୍ମପୁର ଠାରେ ଯେଉଁ ଗୋଟେ ଅନୁଷ୍ଠାନ ଅଛି ଲାୟନ୍ସ କ୍ଲବ୍, ଦୀର୍ଘ ଦିନ ହେଲା ସେମାନେ ଅନେକ ସାମାଜିକ ସଂଗଠନ ସହିତ ରହି ଅନେକ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି। ସେମାନେ ମଧ୍ୟ ଆଜି ଆମର ନିମନ୍ତ୍ରଣ ରକ୍ଷା କରି ଆମର ଏଠି ଆନୁଷ୍ଠାନିକ ଭାବେ ଯୋଗଦାନ କରିଥିଲେ। ଉଭୟ ମିଳିତ ଭାବେ ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି କଲୁ ବା ଗୋପାଳ ସମାଜ ନିଜର କୌଳିକ ନୀତି ଆଦର୍ଶକୁ ବଜାୟ ରଖିବା ସହିତ, ଗୋପାଳ ସମାଜକୁ ସୁଦୃଢ଼ କରିବା ସହିତ ଆମେ କିଛି ସାମାଜିକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମନସ୍ଥ କରିଛୁ, ଯେଉଁଦ୍ୱାରା କି ଆମର ଏ ସଂଗଠନ ମାଧ୍ୟମରେ ଆମେ କିଛି ଜନସାଧାରଣଙ୍କୁ, ଲୋକଙ୍କୁ ସେବା ଦେଇପାରିବୁ ବା କିଛି ଜନମଙ୍ଗଳ କାର୍ଯ୍ୟକ୍ରମ କରିପାରିବୁ ବୋଲି ଆମେମାନେ ଚିନ୍ତା କରି ଏହି କାର୍ଯ୍ୟକ୍ରମ ଆଜି ଏହି ଉଦ୍ଦେଶ୍ୟରେ ରଖାଯାଇଥିଲା। ଆମର ଗୋପାଳ ସମାଜର ମାନେ ବରିଷ୍ଠ ସଭାପତି ଆମର ହନୁଗୌଡ଼ ଦୀର୍ଘ 50 ବର୍ଷ ହେଲା ସମାଜର ସେବା କରି ଆସୁଥିଲେ। ତାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ଭାରତ ସରକାରଙ୍କ ମା ପାଇଁ ଗଛଟିଏ ଲଗାଯାଇ ବର୍ତ୍ତମାନ ସାରା ଭାରତରେ ତା'ର କାର୍ଯ୍ୟକ୍ରମ ଚାଲୁ ରହିଛି। ସେହିପରି ଭାବରେ ଆମେ ଆମର ଯେଉଁମାନେ ପରମ ପୁରୁଷମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କୁ ନେଇ ଆମ ସମାଜରେ ପ୍ରତ୍ୟେକଙ୍କ ନାଁରେ ଗୋଟେ ଗଛ ଲଗାଯାଉ। ମାଆଙ୍କ ନାଁରେ ଯେମିତି ଗଛ ଲଗାହେଉଛି, ଆମର ଯେ ପିତୃପୁରୁଷମାନେ ଯେଉଁମାନେ ଅଛନ୍ତି, ସେମାନେ ନାଁରେ ମଧ୍ୟ ଗଛ ଲଗେଇ ଆମେ ପରିବେଶ ସନ୍ତୁଳନ କରିବାକୁ ଚେଷ୍ଟା କରୁଛୁ ଏବଂ ତା ସହିତରେ ଆମ ସମାଜର ଏକତା ରଖିବା ପାଇଁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ନମସ୍କାର, ମୁଁ ରାଧାକାନ୍ତ ମହାଙ୍କୁଡ଼। ଆମର ଯେଉଁ ତିନି ତାଲୁକା ଗୌଡ଼ ସମାଜ ଅଛି, ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ହନୁ ଗୌଡ଼ଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଲାୟନ୍ସ କ୍ଲବ୍ର ସହଯୋଗରେ ଆଜି ଆମେ ଏହି ପରିସର ଭିତରେ ଔଷଧୀୟ ବୃକ୍ଷ ତଥା ବିଭିନ୍ନ ପ୍ରକାର ଫଳ ଗଛ ମଧ୍ୟ ଚାରା ରୋପଣର କାର୍ଯ୍ୟକ୍ରମ ରଖିଥିଲୁ। ତେଣୁକରି ଏହା ଏକ ମହାନ କାର୍ଯ୍ୟକ୍ରମ ବୋଲି ଆମେ ମନେ କରୁଛୁ। ପରିବେଶ ବଞ୍ଚାଅ ଅଭିଯାନ, ମୁଁ ସବୁବେଳେ କିଛି କିଛି ଗଛ ସବୁବେଳେ ଲଗାଇବା ପାଇଁ ଚେଷ୍ଟା କରେ ବା ଲୋକଙ୍କୁ କୁହେ ମଧ୍ୟ। ସେ ଅବସରରେ ଆଜି ସମସ୍ତେ ଏଠି ଏକତ୍ରିତ ହୋଇଥିଲୁ। ଆମ ସମାଜ ତରଫରୁ। ବା ଲାୟନ୍ସ କ୍ଲବ୍ ତରଫରୁ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ସମସ୍ତେ ଏଠି ଆଜି ଏକତ୍ରିତ ସମସ୍ତେ ଉପସ୍ଥିତ ଥିଲୁ।